ଓଡ଼ିଶାର ସୂଚନା ଅଧିକାର ଅଭିଯାନ ତରଫରୁ ସୂଚନା ଅଧିକାରୀ ଆଇନ ସମ୍ପର୍କରେ ଏକ ଜିଲ୍ଲାସ୍ତରୀୟ ଆଲୋଚନା ଚାରକାଠାରେ ସର୍ବେଶ୍ୱର ବେହୁରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସୂଚନା ଅଧିକାରୀମାନେ ଭଳି ଢଙ୍ଗରେ କାମ କରୁଛନ୍ତି ଏବଂ ସରକାରଙ୍କର ଗୋଟିଏ ପରେ ଗୋଟିଏ ଦୁର୍ନୀତିକୁ ପର୍ଦ୍ଦାଫାସ କରିବାରେ ସକ୍ଷମ ହେଉଛନ୍ତି ଏବଂ ମାନ୍ୟବର ଲୋକାୟୁକ୍ତ ଗଠନ ହେଲା ପରେ ବର୍ତ୍ତମାନ 4000ରୁ ଉର୍ଦ୍ଧ୍ୱ କେସ୍ ବର୍ତ୍ତମାନ ଦାୟର ହେଲାଣି। ସେଥିପାଇଁ ସରକାରୀ କଳ ଆଉ ସରକାରୀ ଦଳ ଏ ଦୁଇଜଣ ଯାକ ବର୍ତ୍ତମାନ ଭାରି କ୍ରୋଧାନ୍ୱିତ ହୋଇଯାଇଛୁ। ସେମାନେ ବର୍ତ୍ତମାନ ଆଉ ପାଠ ନ ପାଇକିରି ସୂଚନା ଅଧିକାର କର୍ମୀ ସାମାଜିକ କର୍ମୀ ଯେଉଁମାନେ ଅଛନ୍ତି ତାଙ୍କ ଉପରେ ଆକ୍ରମଣ ହେଉଛି ଏବଂ ହତ୍ୟା କରାଯାଉଛି ମଧ୍ୟ ସ୍ଥଳ ବିଶେଷରେ। ସୂଚନା ଅଧିକାରର କର୍ମୀ ଏବଂ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ବଢ଼ିବାରେ ଲାଗିଛି। ସରକାର ଏନେଇ ଏକ ଆଇନ ପ୍ରଣୟନ କରିବା ଉପରେ ଜୋର ହେବା ସହିତ ଏଥିରେ ସାଧାରଣ ଲୋକ ଏବଂ ଅଧିକ ସୂଚନା ଅଧିକାରୀ କର୍ମୀମାନଙ୍କ ଏକଜୁଟ ହେବାର ଆବଶ୍ୟକ। ସୂଚନା ଅଧିକାର ଆଇନକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା ଏବଂ ସୂଚନା ଅଧିକାରୀ କର୍ମୀମାନଙ୍କୁ ସୁରକ୍ଷା ଦେବା ଏଇଟା ରାଷ୍ଟ୍ର ଦାୟିତ୍ୱ, ସରକାରଙ୍କର ଦାୟିତ୍ୱ। କିନ୍ତୁ ଆମ ରାଜ୍ୟରେ ଦେଖାହେଉଛି ଯେହେତୁ ଏ ସରକାର ଦୁର୍ନୀତିରେ ବୁଡ଼ି ରହିଛନ୍ତି ତେଣୁ ସୂଚନା ଅଧିକାର ଆଇନ ବଳରେ ଏବଂ ସୂଚନା ଅଧିକାର କର୍ମୀମାନଙ୍କ ଦ୍ୱାରା ଏସବୁ ଦୁର୍ନୀତିର ପର୍ଦ୍ଦାଫାସ ହେଉଛି। ସେଥିପାଇଁକା ଚେଷ୍ଟା ସରକାରୀ ସ୍ତରରେ ଉଦ୍ୟମ କରାହେଉଛି କିନ୍ତୁ ସୂଚନା ଅଧିକାର ଆଇନକୁ ଖତମ କରିଦେବ ବା ସୂଚନା ଅଧିକାର କର୍ମୀମାନଙ୍କୁ ମାନେ ବସେଇଦେବ। ଏହି ସମୟରେ ଦୁର୍ନୀତିକୁ କିପରି ରୋକାଯାଇପାରିବ ତା ଉପରେ ମତ ରଖିଥିଲେ। ଯେକୌଣସି ଆର୍ଟିଆଇ ଆକ୍ଟିଭିଷ୍ଟ ତଥ୍ୟ ମାଗୁଛନ୍ତି ତାହା ସରକାରଙ୍କ ରିଲେଟେଡ୍ ହେଉଛି। ଯେହେତୁ ସରକାରଙ୍କର ଭିତରେ ତାଙ୍କର ଇଞ୍ଜିନିୟର ଭିତରେ ତାଙ୍କର କଣ୍ଟ୍ରାକ୍ଟର ଭିତରେ ଏବଂ ଅନ୍ୟାନ୍ୟ ଦଳମାନଙ୍କ ସହିତ ବି ସେମାନଙ୍କର ଭିତରେ ବୁଝାମଣା ଥାଏ ବା ନେକ୍ସସ୍ ଥାଏ। ତେଣୁ ଆର୍ଟିଆଇ ଆକ୍ଟିଭିଷ୍ଟମାନେ ହିଁ ଗୋଟେ ବିରୋଧୀ ଦଳର ଭୂମିକା ଗ୍ରହଣ କରୁଛନ୍ତି ଏବଂ ଯେକୌଣସି ଗୋଟେ ଯେଉଁ ଦୁର୍ନୀତି ଖୋଲାସା ହେଉଛି ତାହା ଏହି ଆର୍ଟିଆଇ ଆକ୍ଟିଭିଷ୍ଟମାନଙ୍କ ପାଇଁ। ତେଣୁ ସେମାନେ ନିଜକୁ ସୁରକ୍ଷିତ କରୁନାହାନ୍ତି, ସେମାନେ ଆର୍ଟିଆଇ ଆକ୍ଟିଭିଷ୍ଟମାନଙ୍କୁ ନିଜର ଶତ୍ରୁ ବୋଲିକା ବିବେଚନା କରୁଛନ୍ତି। ତେଣୁ ଯେହେତୁ ସେମାନେ ଭାବୁଛନ୍ତି ଯେ ଏମାନେ ହିଁ ଶତ୍ରୁ, ଯଦି ଆର୍ଟିଆଇ ଆକ୍ଟିଭିଷ୍ଟମାନେ ନ ରହିବେ ଆମର ଆଉ କୌଣସି ଜିନିଷରେ ଡରିବାର ନାହିଁ ବା କିଛି ସାମ୍ନାକୁ ଘଟଣା ପର୍ଦ୍ଦାଫାସ ହେବ ନାହିଁ। ତେଣୁ ସେମାନେ ଆର୍ଟିଆଇ ଆକ୍ଟିଭିଷ୍ଟକୁ ଆଟାକ୍ କରୁଛନ୍ତି, ସେମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ କରୁଛନ୍ତି ଏବଂ ଜୀବନର ମାରିଦେବାର ମଧ୍ୟ ନଜିର। ଧର୍ମଶାଳାରୁ ମହେଶ ରାଉତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।